ଚାଇନା ଛାଡ଼ିଲା ଦେଖ ନୂଆ ଗୋଟେ ରୋଗ। ଘରେ ରୁହ ଭାଇ ବନ୍ଧୁ ହବ ତୁମ ଲାଭ। ବୈଜ୍ଞାନିକମାନେ ଦେଲେ ନା ତା କରୋନା। ସରକାର କହୁଛନ୍ତି ତାକୁ ତ ଡରନା। ସଚେତନ ରୁହ ଟିକେ ନିୟମକୁ ମାନି। ମିଛଟାରେ ବାହାରକୁ ଜମା ବି ଯାଅନି। କିଏ ଯଦି ଆସୁଛ ହେ ବାହାର ଦେଶରୁ, ଦୟାକରି ଦୂରେ ରୁହ ସାଇ ପଡ଼ିଶାରୁ। 14 ଦିନର ଛୋଟ ବନବାସ ଯାଅ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ବା ବିଦ୍ୟାଳୟ। ଏଣୁ ତେଣୁ ଗୁଜବକୁ କରନି ପ୍ରଚାର। ଯଦି କରିପାରୁଛ ସାହାଯ୍ୟ ଟିକେ କର। ରହିବା ସମସ୍ତେ ମିଶି ନିଜ ନିଜ ଘରେ। ପ୍ରାର୍ଥନା କରିବା ଆମେ ଈଶ୍ୱରଙ୍କ ଠାରେ। ଦୟାକର ମହାପ୍ରଭୁ ମହାବିପତ୍ତିରୁ, ଭକତଙ୍କୁ ରକ୍ଷା କର କରୋନା ଦାଉରୁ।